ହ୍ୟାଲୋ ସାଙ୍ଗମାନେ, ମୁଁ ଯାଇଥିଲି ସୁନ୍ଦରଗଡ଼ର କୋୟଡ଼ା ସାଇଡ଼ର ପିଟିଏକୁ ଆଇରନ୍ ଆଣିବା ପାଇଁ ଆଇରନ୍ ପତ୍ର। କିନ୍ତୁ ଏଠି ଗୋଟେ ଗଛରେ ଦେଖିଲି ଯେ ପଙ୍ଗପାଳ ଗୁଡ଼ାକ ବସିକି କୋଉଭଳିଆ ଅରଖ ଗଛକୁ ଖାଇଯାଉଛି। ସେଇଟାରେ ଭିଡ଼ିଓ ମୁଁ ତିଆରି କରି ଆପଣଙ୍କୁ ଛାଡ଼ୁଛି, ଦେଖଉଛି ଦେଖନ୍ତୁ। କେତେ ଗୁଡ଼ାକ ପଙ୍ଗପାଳ ବସିଛି ଏବଂ ଅରଖ ଗଛକୁ କୋଉଭଳିଆ ଖାଇଯାଇଛି। ମାନେ କେତେ ଯୋଉ ପନିପରିବା କିମ୍ବା ଫସଲରେ ସେ ବସିବେ, ଧାନ କିଆରିରେ ବସିବେ, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖାଇକି ନଷ୍ଟ କରିଦେବେ। ସେଠି ଗୋଟେ ବି ଧାନ ଗଛ ନା ପରିବା ହବ। ଅରଖ ଗଛକୁ ଯୋଉଠି ଖାଇକି ଏଇଭଳିଆ ନଷ୍ଟ କରିଦଉଛନ୍ତି, ଆଉ ସେ ଆଉ ପରିବା ରଖିବେ ନା। ଦେଖନ୍ତୁ କେତେ ମାତ୍ରାରେ, କେତେ ବଡ଼ ବଡ଼ ବହୁତ ଗୁଡ଼ାକ ଏଠି ବସୁଛନ୍ତି। କେତେଟା ଏଠି ଦେଖନ୍ତୁ, ଏଇଗୁଡ଼ା ଯଦି ଉଡ଼ି ଆସିକି ଗୋଟେ ଦିଟା ଏପଟକୁ ପଳେଇ ଆସିବେ ଆମ ଏପଟକୁ, ତେବେ ଆଉ ପରିବା ରଖିବେନି। ଦେଖନ୍ତୁ ଅରଖ ଗଛ କୋଉଭଳିଆ ଖାଇକି ପତ୍ର ଗୁଡ଼ାକ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ଦେଖିପାରୁଛନ୍ତି ତ? ତେବେ ଏମାନଙ୍କୁ ଆମେ କଣ କହିବା? ଏଠି ଦେଖନ୍ତୁ ଗୋଟେ ଗଛରେ କି ବସିଛି ଶାଁବାଳୁଆ। ଦେଖନ୍ତୁ ଏଟା ଡେଞ୍ଜର ଶାଁବାଳୁଆ, କୋଉଭଳିଆ ଶାଁବାଳୁଆ ଦେଖନ୍ତୁ। ଗୋଟିଏ ବସିଛି, ଦେଖିପାରୁଥିବେ।